ହରି ଓମ୍। ଭୋଗେ ରୋଗଭୟं, କୁଲେ ଚ୍ୟୁତିଭୟं, ବିତ୍ତେ ନୃପଲାତ ଭୟं, माने दैन्यं भयं, बले रिपुभयं, रूपे जरायां भयं, शास्त्रे बादभयं, गुणे खलभयं, कार्ये कृतान्तभयं, सर्वे वस्तुत्वया नीत्वा भुवि नृणां वैराग्यमेवाभयम्। ପ୍ରିୟାତ୍ମନ୍, ଭର୍ତ୍ତୃହରି ତାଙ୍କର ବୈରାଗ୍ୟ ଶତକରେ କହିଲେ, ବାବା, ଭୋଗେ ରୋଗ ଭୟମ୍, ଜୀବନ ଭିତରେ ଯେତେ ଭୋଗ କରୁଛ କର, ଟଙ୍କା, ସୁନା, ଗାଡ଼ି ଠାରୁ ଆରମ୍ଭ କରି ସ୍ତ୍ରୀ ପର୍ଯ୍ୟନ୍ତ, ଏଥିରେ ରୋଗର କାରଣ ରହିଛି, ରୋଗର ଭୟ ରହିଛି। କୂଳେ ଚ୍ୟୁତି ଭୟମ୍, ଉଚ୍ଚ କୂଳରେ ଜନ୍ମ ହେଇଛେ, ପତିତ ହେବାର ସମ୍ଭାବନା ରହିଛି। ବିତ୍ତେ ନୃପଳାତ ଭୟମ୍, ଗୁଡ଼ିଏ ଟଙ୍କା ହେଇଗଲା, ଚୋର ଲାଗିବାର ସମ୍ଭାବନା ଅଛି। ଏଠି ନୃପ କହିଲେ ତ ରାଜା, କିନ୍ତୁ ଆମେ କହୁଛେ ନୃପଙ୍କୁ ତ ଖାଲି ରାଜା କହିଦେଲେ ହେବ ନାହିଁ। ଆମର ମାନିବା କଥା ଏଇକି ଯେ ରାଜା କେମିତି ଚୋର? ଗୋଟେ ସୁନ୍ଦର ବିଚାର ଏଠି ମାଳିକାରେ ଦିଆହେଇଛି। କ'ଣ ବାବୁ, ଯେଉଁ ଟଙ୍କାକୁ ତୁ ନିଜେ ଭୋଗ କରିବା ପାଇଁ ବିଚାର କରୁଛୁ, ମାଳିକାରେ କ'ଣ କୁହାଗଲା? ଦ୍ୱିଗୁଣ ଆଶାରେ ଯାହା ରଖିବୁ ସାଇତି, ହେବ ନାହିଁ ସେହି ଧନ, ରାଜା ନେବ ଲୁଟି। ସେହି ଧନ ଯାଇ ତୋର ଯୁଦ୍ଧରେ ଲାଗିବ, ରଖିଥିବା ଧନ ତୋର କାର୍ଯ୍ୟେ ନ ଆସିବ। ହରିବୋଲ। ଯେତିକି ବ୍ୟାଙ୍କ ଆକାଉଣ୍ଟରେ ଆମର ବାଲାନ୍ସ ଅଛି ଆଉ ତାକୁ ବଢ଼େଇବା ପାଇଁ ଆମେ ଯେଉଁ ସବୁ ପ୍ରଯତ୍ନ କରିଚାଲିଛେ, ଭଗବାନ ନ କରନ୍ତୁ ସେପରି ନ ହେଉ। କାହିଁକି ନା ଏ ଯେଉଁ ବ୍ୟାଙ୍କରେ ଆମେ ଟଙ୍କା ଜମାଟ ରଖୁଛେ, ଏ ଟଙ୍କା ଗୁଡ଼ାକ କ'ଣ ହେବ ନା କାଲି ଏସବୁ ନ୍ୟାସନାଲାଇଜ୍ ବ୍ୟାଙ୍କ ହେଇଗଲାଣି, ମାନେ ୟାର ମୂଳ ଉତ୍ସ ହେଉଛନ୍ତି ସରକାର। କାଲି ଯଦି ଯୁଦ୍ଧ ଲାଗିଲା ବାବୁ, ତାହେଲେ ଏ ଟଙ୍କା ଗୁଡ଼ାକ ନେଇକରି ଯଦି ଯୁଦ୍ଧରେ ଲଗାଯାଏ, ତାହେଲେ କ'ଣ କରିପାରିବା ଆମେ? ସରକାରଙ୍କ ଉପରେ କିଛି କରିପାରିବା ନାହିଁ। ତେଣୁ ଥିଲା ନଥିଲା ସମସ୍ତେ ହେବେ ସମସରି, ଥିଲା ବାଲା ହେବେ ଆଗ ଦାଣ୍ଡର ଭିକାରୀ। ଥିଲା ବାଲା ହେବେ ଆଗ ଦାଣ୍ଡର ଭିକାରୀ। ଥିଲା ନଥିଲା ସମସ୍ତେ ସମାନ। ଏପରିକି ଯେଉଁମାନେ ଭୋଗ ବିଳାସରେ ମାତିଛନ୍ତି, ପଇସା ଆରାମରେ ମାତିଛନ୍ତି, ସେମାନେ ଆଗ ହଇରାଣ ହେବେ। ଏଇଥିପାଇଁ ଭାଗବତରେ ସ୍ପଷ୍ଟ ଲେଖା ହେଲା କ'ଣ? ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଯେତେ କଷ୍ଟରେ ପଇସା ରୋଜଗାର କରିଥାଅ ବା ସଂଗ୍ରହ କରିଥାଅ, ସେ କାମରେ ଆସିବନି ବାବୁ। ତେଣୁ ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଧନ ଯଦି ଅଛି, କିଛି ଧର୍ମ କାମରେ ଲଗା, ନହେଲେ ଧନେ ନୃପାଳାତ ଭୟମ୍, ମାନେ ଦୈନ୍ୟ ଭୟମ୍। ମାନ ସମ୍ମାନ ଅଛି ତ କେତେବେଳେ ମାନ ସମ୍ମାନରେ ହାନି ହେବାର ଭୟ ଅଛି। ବଳେ ରିପୁ ଭୟମ୍, ବଳ ଅଛି ମାନେ ଶତ୍ରୁତା କରିବେ ଲୋକ। ରୂପେ ଜରାୟଂ ଭୟଂ, ରୂପ ଥିଲେ ଜରା ଆସିବ, ଭୟ ଦେବ, ଏଥିପାଇଁ ବାର୍ଦ୍ଧକ୍ୟର ଭୟ ଅଛି। ଶାସ୍ତ୍ରୀବାଦ ଭୟମ୍, ଶାସ୍ତ୍ର ଜ୍ଞାନ ପାଖରେ ବାଦ ବିବାଦର ଭୟ ରହିଛି। ଗୁଣେ ଖଳ ଭୟମ୍, କାର୍ଯ୍ୟେ ଯମର ଭୟମ୍, ସର୍ବେ ବସ୍ତୁତ ଭୟାନ୍ୱିତ୍ୱା ଭୁବି ନୃଣାମ ବୈରାଗ୍ୟମେବା ଭୟମ୍। ଏ ସବୁଥିରେ ଭୟ ଅଛି ବାବୁ, କିନ୍ତୁ ବୈରାଗ୍ୟରେ ଭୟ ନାହିଁ। ମନେ ରଖିବା ଯେ ଚୌକିରେ ବସିଛି ସେ ତଳେ ପଡ଼ିବାର ସମ୍ଭାବନା ଅଛି, କିନ୍ତୁ ଯିଏ ତଳେ ବସିଛି ସେ କେଉଁଠି ପଡ଼ିବ? ତେଣୁ ଗୋଟେ ଇଂରାଜୀରେ ବଢ଼ିଆ ସୁନ୍ଦର କଥା ଅଛି। କ'ଣ? Give up ups, remain down, there is the secret of peace. ଅର୍ଥାତ୍ ଉପରକୁ ଉଠିବାର ନିଶା ଛାଡ଼ିଦିଅ, ବରଂ ବିଶ୍ୱାସ ରଖ, small is beautiful, simple living and highly thinking. ଏହାକୁ ଆମେ ଯଦି ଜୀବନର ବ୍ରତ କରିବା, ତାହେଲେ ଜୀବନ ନିଶ୍ଚୟ ସୁନ୍ଦର ହେବ। ତ ଛାଡ଼ନ୍ତୁ ସେ କଥା, ଶ୍ରୀମଦ୍ ଭାଗବତ କ'ଣ କହୁଛନ୍ତି ତା ଉପରେ ଟିକେ ନଜର ରଖିବା। କ'ଣ କହୁଛନ୍ତି? ଇଏ ବିଷୟ ଜଞ୍ଜାଳରେ ବୁଡ଼ି ରହିଥିବାର ମନୁଷ୍ୟ ପ୍ରତି ବା ବିଷୟାସକ୍ତ କଳିହତ ଜୀବମାନଙ୍କର ପ୍ରତି ଶ୍ରୀମଦ୍ ଭାଗବତମ ଗୋଟିଏ ସୁନ୍ଦର କଥା କହିଲେ। କ'ଣ? ମରଣ ନିକଟ ହୋଇଲା, ବୈରାଗ୍ୟ କେବେ ନ ସ୍ଫୁରିଲା, ଦାରା ତନୟ ଭକ୍ଷତାରେ ଦିଅନ୍ତି ଅତି ହତାଦରେ। ହରିବୋଲ। ଯେଉଁ ସଂସାରକୁ ସେ ଏତେ ଭଲ ପାଉଥିଲା, ସମୟ ଆସିବ ବଳି ବିଶ୍ୱାସ ହେଇଯିବ ଯେ ଆମ ଶରୀର ଆମର ଶତ୍ରୁ। ଇଏ ହେଉଛି ଚିରନ୍ତନ ସତ୍ୟ। ମୋର ଆଖିରେ ବିନ୍ଧା ହେଲା, ଆଖିରେ ବିନ୍ଧା ହେଇକିରି ମୋତେ କଷ୍ଟ ଦେଉଛି, ମୋର ଗୋଡ଼ ହାତ ଅଣ୍ଟା ପିଠି ବିନ୍ଧା ଦେଇକିରି ମୋତେ କଷ୍ଟ ଦେବ। ମନେ କରନ୍ତୁ, ପୁଅଟା ଯଦି ଖରାପ ହେଇଗଲା ବା ଖରାପ ରାସ୍ତାରେ ଚାଲିଗଲା, ତାକୁ ଆମେ ତେଜପୁତ୍ର କରିଦେବା ସମ୍ଭବ ହେଇପାରେ। ବନ୍ଧୁବାନ୍ଧବ ଖରାପ ହେଇଗଲେ ଛାଡ଼ଛି, ସାଙ୍ଗେ ସାଙ୍ଗେ ରିସ୍ତା କଟିଲା। ସ୍ତ୍ରୀଟା ଯଦି ବ୍ୟଭିଚାରିଣୀ ହେଇଗଲା, ତାକୁ ଛାଡ଼ି ଦେଇ ବାବାଜୀ ହେଇଯିବା, ତାହା ବି ଚଳିବ। କିନ୍ତୁ ମୁଣ୍ଡଟା ଯଦି ବିନ୍ଧା ହେଲା ଏବଂ ଶରୀରକୁ କଷ୍ଟ ଦେଲା, ତାହେଲେ କ'ଣ କରିବା? ମୁଣ୍ଡକୁ କାଟିଦେବା ନା ମୁଣ୍ଡକୁ ବାଡ଼େଇବା? କେଉଁଠି ନେଇକିରି ବାଡ଼େଇକିରି ଫଟେଇ ହେବା କି? ହେଇପାରିବନି। ଏ ଶରୀର ଠାରୁ ବଡ଼ ଶତ୍ରୁ ଆଉ କେହି ନାହିଁ। ବଡ଼ କଷ୍ଟ ଯେତେବେଳେ ଆମର ଶରୀର ଚଳୁନଥିବ ଏବଂ ପରିବାରର ଲୋକମାନେ ହତାଦର କରୁଥିବେ, କେମିତି ଲାଗିବ ସେ ସମୟ? ଏହା ହିଁ ଜୀବନ। ଥରେ ଭାବନ୍ତୁ, ନିଜ ବୟସର କେହି ଜଣେ ଯଦି ମରିଯାଏ, ତାହେଲେ କାହିଁକି ଦୁଃଖ ଲାଗେ? ଜଣେ ବୁଢ଼ା ଲୋକଙ୍କୁ ଆମେ କହିବା, ଆଜ୍ଞା, ଆପଣଙ୍କର ସମସ୍କନ୍ଧର ଅମୁକ ଆଜ୍ଞା କାଲି 87 ବୟସରେ ଚାଲିଗଲେ, ତାଙ୍କର ମୃତ୍ୟୁ ହେଇଗଲା। ତ ସେହି ଲୋକ ସାଙ୍ଗେ ସାଙ୍ଗେ ବିଚାର କରିବ, ମନରେ ମନରେ ହାତ ଯୋଡ଼ିକିରି ଭଗବାନଙ୍କୁ ପ୍ରାର୍ଥନା କରିବ, ପ୍ରଭୁ, ଆପଣ ତାକୁ ନେଇଗଲେ, ମୋତେ ବି ନେଇଯାଆନ୍ତୁ, ମୋତେ କାହିଁ ଛାଡ଼ିଦେଲେ ଏକାକି? ନୀରବରେ କାନ୍ଦିବାକୁ ପଡ଼େ, କାରଣ ଏ ଜୀବନଟା ଠିକ୍ ସେଇଆ। ମନୁଷ୍ୟ ବୁଝିପାରେ ନା, ଏତେ କଷ୍ଟ ମୃତ୍ୟୁ ପୂର୍ବରୁ ତା ନିକଟକୁ ମାଡ଼ି ଆସେ, ଏତେ ଯନ୍ତ୍ରଣା ତା ନିକଟକୁ ମାଡ଼ି ଆସେ, ମନୁଷ୍ୟ ବୁଝିପାରେ ନାହିଁ। ଏବଂ ଶ୍ରୀମଦ୍ ଭାଗବତମରେ ବହୁତ ବଢ଼ିଆ ସୁନ୍ଦର ପଦ ଗୋଟେ ଦେଲେ। କ'ଣ? ପାତକୀ ସକଳ ଭୁଞ୍ଜଇ, ସୁକର୍ମ ପାଶେ ବନ୍ଦୀ ହୋଇ। ଯୋଉ ପାପ ସେ କରିଛି, କେଉଁ ପାପ କରିଛି? ଈଶ୍ୱରଙ୍କୁ ଭୁଲିଯିବାର ପାପ, ସତ୍କର୍ମରୁ ଦୂରେଇ ଯିବାର ପାପ। ଯେଉଁ ଧର୍ମର ଲକ୍ଷଣ ତାକୁ ମାନିବାର କଥା, ସେଇ ଧର୍ମରୁ ସେ ଦୂରେଇ ଯାଇଛି, ଏହାକୁ ଭୁଲି ଯାଇଛି। ଦିଅଁ ଦେବତା କିଛି ମାନିଲା ନାହିଁ, ସାଧୁସନ୍ଥ ମାନିଲା ନାହିଁ, ସାଧୁସନ୍ଥଙ୍କର ସେବା କଲା ନାହିଁ, କେବେ ସତ୍ସଙ୍ଗ କଲା ନାହିଁ, ଦାନ ଧର୍ମରୁ ଦୂରେଇ ଗଲା, କେବଳ ଭୋଗ ବିଳାସରେ ନିଜକୁ ମର୍ଜେଇକିରି ରଖିଛି। ଏଇଟା ବଡ଼ ପାପ। ଏଇଟା ସେଇ ପାପ ଆଗରୁ ଆମେ ଶୁଣିଛେ ଏବଂ ସେଇ କଥା ଶ୍ରୀମଦ୍ ମାନସରେ ମଧ୍ୟ ପ୍ରମାଣିତ କରୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ। କହୁଛନ୍ତି କ'ଣ? କରମ ପ୍ରଧାନ ବିଶ୍ୱ କରି ରାଖା, ଯେହି ଯସ କରଇ ସୋ ତାସୁ ଫଲ ଚାଖା। ମାନେ ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ ସେ ଅନୁସାରେ। ଏଇ ତ ସେଇ ଜୀବନ ନା, ଯାର ମୂଲ୍ୟବୋଧ ଏ କଳିହତ ଜୀବ, ଏ କଳିଯୁଗର ମନୁଷ୍ୟ ଯେତେ ଚାହିଁଲେ ବି କେବେ ବୁଝିପାରେ ନା। ଇଏ ହେଉଛି ବିଡ଼ମ୍ବନା। ଜୟ ଶ୍ରୀ ରାଧେ।